Kalam Macho Jindabad. Khorapur Jindabad. Jindabad. बीजेपी रो टिकट पाई जंदे केते एसआई अछंती एवं आगामी दिन रे कोन कोन पदक्षेप नेबे आपनगरो जयजुक्त पाई मिली निश्चित भाव रे पृथ्वी रो श्रेष्ठ दल एवं भारत रो बृहत्तम दल एवं जे कि देश को शक्तिशाली करछि अर्थनैतिक रो शिक्षा क्षेत्र रे जे कोन से क्षेत्र देखे मोदी को विकास पुरुष रो दल एवं भारतीय जनता पार्टी रो टिकट पाइथिबारु ମୁଁ ତ ଅତ୍ୟନ୍ତ ଖୁସି କିନ୍ତୁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋଠୁ ଆହୁରି ଅଧିକ ଖୁସି ତେଣୁ ମୋତେ ଟିକେଟ୍ ଦେଇଥିବାରୁ ମୋର ରାଜ୍ୟ ଚୟନ କମିଟି ଏବଂ କେନ୍ଦ୍ରୀୟ ଚୟନ କମିଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାକୁ ମୁଁ କୃତଜ୍ଞତା ଜଣାଉଛି ସାର୍ ଦେଖିବାକୁ ମିଳିଛି ଆପଣଙ୍କର କୋରାପୁଟ ଜିଲ୍ଲାରେ ଆପଣଙ୍କର ଜିତିବା ଇଏ ଆଶା 100ରୁ 100 ଅଛି ଆପଣ ଏ ବିଷୟରେ କ'ଣ କହିବେ ନିଶ୍ଚିତ ଭାବରେ ମୁଁ ଯେତେବେଳେ ବିଧାୟକ ପ୍ରାର୍ଥୀ 2014ରେ ହୋଇଥିଲି ଏବଂ ସେଦିନ ଠାରୁ ଏବଂ ତା ପୂର୍ବରୁ ମୁଁ ଲୋକଙ୍କ ସହିତ ଅଛି ତେଣୁ ଲୋକ ଚାହୁଁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ୍ ଦେଇ ପରିବର୍ତ୍ତନ ଆଣିବା ତେଣୁ ଏ ପରିବର୍ତ୍ତନ ସ୍ୱରରେ ଏବଂ ରାମ ମନ୍ଦିର ଯେଉଁ ହାବା ଯେଉଁ ସୃଷ୍ଟି ହୋଇଛି ମୋଦୀ ଯେଉଁ 500 ବର୍ଷର ଇତିହାସକୁ ଯେଉଁପରି ଭାବରେ ଲୋକଙ୍କୁ ଶାନ୍ତିର ପ୍ରତୀକ ଭାବରେ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି ତେଣୁ ସେ ଲେହର ଯେଉଁ ବହିଛି ଏବଂ ମନ୍ଦିରଙ୍କର ଲେହର ବହିଛି ଏବଂ ଯେକୌଣସି ଲୋକକୁ ପଚାରିଲେ କହୁଛନ୍ତି ଯେ ମୋଦୀ ସରକାର ଅନ୍ୟାନ୍ୟ ଦଳ ବି ପ୍ରତିଦ୍ୱନ୍ଦ୍ୱୀ ଦଳ ବି କହୁଛନ୍ତି ମୋଦୀ ସରକାର ଆସିବ ତେଣୁ ଏଇ ଯେଉଁ ମୋଦୀଙ୍କର ଯେଉଁ ଲେହର ଅଛି ଏବଂ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେଉଁ ମୋ ପ୍ରତି ଆଶୀର୍ବାଦ ଅଛି ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଉତ୍ତୀର୍ଣ୍ଣ କରିବ ସାର୍ ଏଥର କୋରାପୁଟ ଜିଲ୍ଲା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ କାମ କରିବ ନିଶ୍ଚିତ ଭାବରେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି ବହୁ ବିଜେଡ଼ି ଆଉ ନାହିଁ ବିଜେଡ଼ି ଭାଙ୍ଗିଗଲାଣି ସେ ଡଙ୍ଗା ଯେତେବେଳେ ଓଭରଲୋଡ଼ ହୋଇଗଲା ସେ ବୁଡ଼ିଯିବ ଏବଂ ଏଠାରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶା ସରକାର ଆସିବ ଏବଂ ଭାରତରେ ମିଶା ସରକାର ଆସିବ ତଦ୍ୱାରା ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଏଥର ବନୁଛି